ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ଆମ ଘରର ମାହୋଲଟା ବହୁତ ହିଁ ଭଲ ଥିଲା, କାହିଁକିନା ମୋ ଆଈ ଆଉ ମୋ ମାଉସୀ ଆସିଛନ୍ତି। ତ ଏଇଠି ମୋ ଆଈ ବସେଇଥିଲା କ୍ଷୀର, ମୋ ମମି ଏଇଠି ଲୁଗା କାଚୁଥିଲା। ତ ମୁଁ ପଳେଇଥିଲି ଖାଇବା ପାଇଁ। ଖାଇକି ଆସିକି ଦେଖେ ତ ମୋ ମାମା ଆଉ ମୋ ଆଈ, ମାନେ ମାମାର ଆଈ ମୁଣ୍ଡ କୁଣ୍ଡେଇ ଦେଉଛି। ସେତେବେଳେ ଅଜା ଆଈ ଆସିଲେ ନା, ଘରର ମାହୋଲଟା ବହୁତ ହିଁ ଭଲ ଥାଏ। ତ ତା ଭିତରେ ପଳେଇ ଆସିଥିଲେ ମୋ ସାନ ମାଇଁ ଆଉ ଆମ ପୁଅ। ତ ସେମାନେ ଆସିଲା ପରେ ବହୁତ ହିଁ ବହୁତ ହିଁ ଚଗଲା। ତ ଏଇଠି ମୁଁ ଇପି କରିବା ପାଇଁ ବାହାରିଥିଲି ବୋଲିକି ତା ନାଚ ଦେଖନ୍ତୁ। ମାନେ ଖରାବେଳଟାରେ ସେ ଆସିକି କହୁଛି ଇପି ଖାଇବା। ତ ମୁଁ ବି କହିଲି କି ଚାଲ। ତ ମୋ ମାଉସୀ ଆଣି ପିଆଜ ଦେଉଛି, ତ ସେ ହାଇ କରିଦେଲା ଦେଖନ୍ତୁ। ତାପରେ ଏଇଠି ମାମା ହେରିକା ସବୁ ବସିକି କଥା ହେଉଥିଲେ। ମୁଁ ଆପଣମାନଙ୍କୁ ଟାଇମ୍ ଦେଖାଉଛି ଦେଖନ୍ତୁ। ହେଇଥିଲା କେତେ ନା 12:30। 12:30ରେ ଆମେ କରିକି ଖାଉଛୁ ଇପି। ତ ମୁଁ ଗୋଟେ ଚୁଟକିରେ ଇପି କରିକି ଖାଇ ବି ଦେଲୁ ଗୋଟେ ଚୁଟକିରେ। ତ ଏଇଠି ଆମ ପୁଅ ଟେଷ୍ଟ କରିବା ପାଇଁ ଦେଲି, ସେ କହୁଛି କି ପୁରା 100 ବାଲା, ମାନେ 100 ବାଲା ମସ୍ତ ହେଇଛି। ତ ଆମେ ଇପିକୁ ସ୍କ୍ୱାସ୍ ପାଣି କରିଥିଲୁ। ତ ତାକୁ ଖାଇ ପିଇ ସାରିଲା ପରେ ମୋ ଆଈ ଆସିକି ଚିଡ଼ୁଛି, 12ଟା ବେଳକୁ ଇପି ଖାଉଛ ବୋଲିକି। ଏଥିରେ ଦେଖିଦିଅନ୍ତୁ ଭଲସେ ମୋ ଆଈକୁ। ଦେନ୍ ଆମେ ଇପି ଖାଇସାରିଲା ପରେ ମୁଁ ଯାଇ ଦେଖିଲି ବହୁତ ହିଁ ଜୋରଦାର ବାଲା ରୋଷେଇ ଚାଲିଛି। ରୋଷେଇଟା ହେଇକି ଡାଲି, ଭାତ, ଆଳୁ ଭର୍ତ୍ତା। କିନ୍ତୁ ଡାଲି ତା ଛୁଙ୍କଟା ନା ପୁରା ଘର ମହକି ଉଠୁଥିଲା। ତ ମୁଁ ପଳେଇ ଆସିକି ଦେଖେ ତ ପୁଅ ତାର ମାନେ ଭାତ ଖାଉଛି। ମୁଁ ଲୁଗାପଟା ଭାଙ୍ଗିକି ଶୋଇପଡ଼ିଥିଲୁ ଟିକେ ସମସ୍ତେ। ତ ଦେଖନ୍ତୁ, ଏଠି ସମସ୍ତେ ଶୋଇଛନ୍ତି ଏବେ ବି। ତ ବାବା କିଛି ପରିବା ଆଉ କାକେରା ଆଉ ଆଣିଥିଲେ ତରଭୁଜ। ତ ମୋ ଆଈ ଏଇଠି କାଟୁଛି ବଡ଼ ତରଭୁଜ। ଦେଖିବା ଏଇ ତରଭୁଜ ଭିତରେ ନାଲି ବାହାରୁଛି କି ନାହିଁ। ତ ତରଭୁଜ କଟା ସାରିଲା ବେଳକୁ ବହୁତ ହିଁ ତରଭୁଜଟା ବହୁତ ହିଁ ଖରାପ ପଡ଼ିଥିଲା, ପୁରା ହଳଦିଆ ହିଁ ପଡ଼ିଥିଲା। ତ ଏତେ ବଡ଼ ତରଭୁଜ ପୁରା ହଳଦିଆ। ତ ମୁଁ ବି ଟେଷ୍ଟ କରି ଦେଖିଲି ଯେ ବହୁତ ହିଁ ମିଠା କିନ୍ତୁ ଥିଲା। ତ ରାତି ଖାଇବା ଆରମ୍ଭ ହୋଇଯାଇଥିଲା, ମାନେ ରୋଷେଇ। ତ ରୋଷେଇରେ ଆଜି ହେଉଥିଲା ପୋଟଳ ତରକାରୀ। ଇଏ ମୋ ମାଉସୀ ଠିଆ ହେଇଛି। ତ ମୁଁ ଯାଇକି ବାହାରକୁ ଦେଖେ ତ ପୁଅ କାଟୁଛି ଆମ ଛୋଟ ଫ୍ୟାନ୍ଟାରେ, ମାନେ ଛୋଟ ଫ୍ୟାନ୍ଟାରେ ମୋ ବାବାଙ୍କ ଚୁଟି କାଟୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।